ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବିଷୟ ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟି, ଯେଉଁଟା ହେଲା କି ଆମର କଣ୍ଟେଣ୍ଟ ହେଲା ଗୋମାତା। ଗୋ ପୁଣି ମାତା। ସନାତନ ଧର୍ମରେ ଗର ମୂଲ୍ୟ ବହୁତ ଅଧିକା। ଗରୁ ଗାୟତ୍ରୀ, ଗରୁ ଗଙ୍ଗା ମାତା, ଗରୁ ଗୋମାତା, ଗରୁ ଗୀତା ମାତା। ତେଣୁ ବିନା ଗରେ ଆମର ଯେମିତି ସନାତନ ଧର୍ମ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ। ଆଉ ଆପଣ ଭାବିବେ ଯେ ଯଦି ଆମର ଗାଈ ନଥିବ ନା, ତାହେଲେ ଆମର ସନାତନ ଧର୍ମ ବୁଡ଼ି ହିଁ ଯିବ। କାରଣ ଆମର ସନାତନ ଧର୍ମ ଟିକି ହେଇଛି ଯଜ୍ଞ ଉପରେ। ଯଜ୍ଞର ମୂଳ ସୋର୍ସ ହେଲା ଗୋମାତା। ଆଉ ଗୋମାତାର ଯେଉଁ ଘିଅ ପ୍ରସ୍ତୁତ ହୁଏ, ସେଇଥିରେ ହିଁ ଆହୁତି ଦେଲେ ଆମର ସନାତନ ଧର୍ମର ଦେବାଦେବୀମାନେ ସନ୍ତୁଷ୍ଟ ହୁଅନ୍ତି, ଆଉ ତାପରେ ଯାଇକି ବୃଷ୍ଟି କରନ୍ତି, ତାପରେ ଆମକୁ ଅନ୍ନ ପ୍ରାପ୍ତ ହୁଏ। ତେଣୁ ଆପଣ ଜାଣିଲେ ସୃଷ୍ଟିର ନିୟମଟା, ସୃଷ୍ଟିର ଚକ୍ର କିପରି। ତେଣୁ ଆଦିରୁ ହିଁ ଗୋମାତା ହିଁ, ଯଦି ଆମେ ତାଙ୍କୁ ସେବା ନ କରିବା, ତାଙ୍କୁ ଯଦି ଆମେ ଠିକ୍ ସେ ଲାଳନ ପାଳନ ନ କରିବା, ଆଉ ତାଙ୍କର ବୃଦ୍ଧି ବିଷୟରେ ଯଦି ଚିନ୍ତା ନ କରିବା, ତାହେଲେ ଆମେ କେତେ ପଛୁଆ ପଳେଇବା। ଆଉ ଭଗବାନ କୃଷ୍ଣ ବି ବାଲ ଲୀଳାରେ ସବୁବେଳେ ଗୋମାତାଙ୍କ ପଛରେ ହିଁ ବୁଲୁଥିଲେ। ଏମିତିକି ଗୋମାତା ଯେତେ ମାନେ ତାଙ୍କ ବଇଁଶୀ ଶୁଣୁଥିଲେ, ଆପେ ଆପେ ସେ କ୍ଷୀର ଦେଉଥିଲେ। ଆପଣ ସେଇ ଗୋପୀ ଗୀତରେ ଶୁଣିଦେବେ ଗାଈ ମାନେ କେମିତି ଭଗବାନ କୃଷ୍ଣକୁ ଭଲ ପାଉଥିଲେ ଆଉ କୃଷ୍ଣ କିପରି ଗାଈମାନଙ୍କୁ ଭଲ ପାଉଥିଲେ। ସେଠି ଯେଉଁ ବଂଶଜ ଗାଈ ଅଛନ୍ତି, ଏବେ ବି ସେଠି ବୃନ୍ଦାବନରେ ସେ ଗାଈ ଆପଣ ଗଲେ ଦେଖିବେ, ସେ ବଂଶର ଗାଈ ସେମାନେ ବୃନ୍ଦାବନ ନନ୍ଦ ଗାଁରୁ ଅଲଗା ଗାଁକୁ ଦିଅନ୍ତି ହିଁ ନାହିଁ। କାରଣ ଆମର ଯେଉଁ ଏ1 ଗାଈ, ସର୍ବଶ୍ରେଷ୍ଠ ଗାଈ, ତା'ର କ୍ଷୀର ପିଇଲେ, ତା'ର ଘିଅରେ ହିଁ ଆପଣ ଯଦି ପ୍ରାପ୍ତ କରିବେ, ଦେଖିବେ କିଭଳିଆ କ୍ୱାଲିଟି ଯୁକ୍ତ ଇଏ। ଆଉ ତା ସହିତ ଆଷ୍ଟ୍ରୋଲୋଜି ଯଦି ମୁଁ କହିବି ଆପଣଙ୍କୁ, ଯାହା ବି ଦଶା ଅଛି ଜୀବନରେ, ଯାହା ବି ଆପଣ ପଛୁଆ ଅଛନ୍ତି, ଆପଣ ପ୍ରତ୍ୟେକ ଦିନ ଗାଈର ସେବା କରନ୍ତୁ। କହନ୍ତି 33 କୋଟି ଦେବତା ଗୋଟେ ଗାଈର ଭିତରେ ଅଛନ୍ତି। ଆପଣ କୌଣସି ଦେବାଦେବୀଙ୍କ ପାଖକୁ ଯିବାକୁ ବି ପଡ଼ିବନି। ଆପଣ କେବଳ ଯଦି ଗାଈକୁ ଖାଇବାକୁ ଦେବେ, ଟିକେ ଆଉଁସିବେ, ଆପଣଙ୍କର ସମସ୍ତ ଗ୍ରହ ସବୁ ସୁଧୁରିଯିବ, ଆପଣଙ୍କର ଜୀବନ ସୁଗମ ହେଇଯିବ, ଆପଣ ଆରୋଗ୍ୟ ଲାଭ କରିବେ, ଆପଣଙ୍କର ବି ପି ମଧ୍ୟ କମିଯିବ। ଆପଣ ଦେଖିବେ କେତେ ଗାଈମାନେ ଖାଇଲା ବେଳେ ଆପଣଙ୍କୁ ଏତେ ଆଖି ଦେଖିବେ କେତେ କରୁଣାମୟୀ। ଆପଣ ସେଇଠି ସାତ୍ଵିକତା ବି ଭାବ। କହିଲେ ତ ଗୋମାତାଙ୍କର କଥା ସରିବନି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଯେ ଆପଣ ମୋ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।